ଏବେ ସଂସାରରେ ଫ୍ୟାସନ୍ ହେଇଗଲାଣି କି କୌଣସି ବି ଭଗବାନଙ୍କର ପ୍ରତିଛବିକୁ ସାର୍ଟ, ଶାଢ଼ୀ, ବ୍ଲାଉଜ୍ ଇତ୍ୟାଦିରେ ଛପେଇ ଆମେ ତାକୁ ବ୍ୟବହାର କରୁ। ନିତିଦିନିଆ ପିନ୍ଧିବା କାମରେ ଲଗାଉ। ଆମେ କ'ଣ ଏଇଟା ଠିକ୍ କରନ୍ତି? ତାଙ୍କୁ କ'ଣ ଆମ ଶରୀରରେ ଏମିତି ପ୍ରତ୍ୟେକଟି ଅଙ୍ଗରେ ଲଗେଇ ଏମିତି ପିନ୍ଧିପାରିବା? ଆମ ଝାଳ ବି ବୋହିବ ତା ଦେହରେ, ସର୍ଫ ଦେଇ ଆମେ ତାକୁ ସଫା ବି କରିବା, ଚକଟିକି ଶୁଖେଇବା। ଏଇଟା କ'ଣ ଠିକ୍? ଏମିତି କ'ଣ କରିବା ଉଚିତ? ଆମ ଭଗବାନ ଆମକୁ କିଛି କହିପାରୁନାହାନ୍ତି, ତା ମାନେ କ'ଣ ଆମେ ଏମିତି କରିବା? ଏଇଟା କେତେ ଦୂର ଠିକ୍? ଆଉ ଆଜିକାଲି ଫ୍ୟାସନ୍ ନାଁରେ ଆମେ ଯାହା କରୁଛନ୍ତି ସେଇଟା ଜମା ବି ଠିକ୍ ନୁହେଁ। ଆମ ଫ୍ୟାସନ୍ ପାଇଁ ତ ବହୁତ କିଛି ଜିନିଷ ଅଛି ଯାହାକୁ ନେଇ ଆମେ ଫ୍ୟାସନ୍ କରିପାରିବା। ଏଥିରେ କ'ଣ ଭଗବାନଙ୍କୁ ଆଣିବାଟା ଠିକ୍ ହେଉଛି? ଆପଣମାନେ ଦେଖିଛନ୍ତି କୌଣସି ସାଧୁସନ୍ଥ ଏମିତି ଡ୍ରେସ୍ ପିନ୍ଧିବାର, ପୋଷାକ ପିନ୍ଧିବାର ଦେଖିଛନ୍ତି? ନାହିଁ, ସେମାନେ ବ୍ୟବହାର କରନ୍ତିନି, କାରଣ ସେମାନେ ତାଙ୍କର ମହତ୍ତ୍ୱ ଜାଣିଛନ୍ତି। ଭଗବାନ ଆମ ପାଇଁ ଏତେ ଶସ୍ତା ହେଇଗଲେଣି ଯେ ଆମେ ତାଙ୍କୁ ପୋଷାକ ବନେଇ ମଧ୍ୟ ପିନ୍ଧୁଛୁ। ପେପରରେ ମଧ୍ୟ ବହୁତ କିଛି ବାହାରେ, ଯାହା ପଢ଼ିବା ପରେ ତାକୁ ଆମେ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉ, ରାସ୍ତାଘାଟରେ ପକାଇ ଦେଉ, ଯାହାକୁ ଚଢ଼ାମଡ଼ା କରି ଲୋକ ଯିବା ଆସିବା ବି କରନ୍ତି। ନା ତାକୁ ଉଠେଇକି ସାଇଜ୍ କରି ରଖିଦିଅନ୍ତି, ନା ତାକୁ ପାଣିରେ ନେଇକି ଫୋପାଡ଼ି ଦିଅନ୍ତି। ସେମିତି ବି ହୁଏନି। ଭଗବାନ କ'ଣ ହେଇଗଲେ ଯାହାଙ୍କ ସାଙ୍ଗରେ ଆମେ ଏମିତି ଦୁର୍ବ୍ୟବହାର କରୁଛନ୍ତି? ଭଗବାନ କ'ଣ ମଣିଷଙ୍କୁ ଏଥିଲାଗି ଜନ୍ମ ଦେଇଥିଲେ କି ଯିଏ ଜନ୍ମ ଦେଲା ଆମେ ତାଙ୍କୁ ହିଁ ନିନ୍ଦା କରିବା, ତାଙ୍କରି ଅପମାନ କରିବା, ତାଙ୍କରି ସାଙ୍ଗରେ ଏମିତି ସବୁ କରିବା?